ପିଲାମାନେ ସୁପ୍ରଭାତ। ଆଜି ରାଜାଙ୍କ ଭୋଜି ବିଷୟରେ ପଢ଼ିବା। ଚିତ୍ରଟି ଦେଖୁଛ ତ? ବଣର ରାଜା ଭୋଜି ଦେବେ, ସବୁ ପରଜା ରାଜ ଉଆସରେ ଖାଇବେ। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ଦେଖୁଛ କେମିତି ବାହାରିକି ଯାଉଛନ୍ତି? ଜଣ ଗୋଲାପ ଫୁଲ ଧରିଛି, ଡଲାରେ ଭାଲୁ ଫୁଲ ଧରିଛି ଯାଉଛନ୍ତି। ଭାଲୁ ବଡ଼ ଡଲାଟିଏ ଧରିଥିଲା, ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ହନୁ ଧରିଥାଏ ଗୋଲାପ କଡ଼। ସବା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଥାଏ। ଦେଖୁଛ ଗଧିଆ କେମିତି ଚାଲି ଚାଲି ଯାଉଛି? ଦେଖୁଛ ପିଲାମାନେ? ଡବାରେ ଖାଇବା ଦରବ ଥାଏ, ଢାଙ୍କୁଣୀ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଲେ। କେତେଜଣ ଡଙ୍କି ଧରି ବାଢ଼ିବା ପାଇଁ ଲାଗିଲେ। ସବା ଶେଷକୁ ବିଲୁଆ ଆସି ପିଢ଼ା ପକାଇ ବସିଲା। ଭାବିଲା ପେଟେ ଖାଇବ, ଦେଖିଲା ବେଳକୁ ଡବା ଖାଲି। ତେବେ ତୁମେମାନେ ଗପଟିକୁ ଜାଣିଲ। ରାଜା କ'ଣ ଦେଲେ? ଭୋଜି ଦେଲେ। ଭାଲୁ କ'ଣ ଧରିଥିଲା? ଫୁଲ ଡଲାଟିଏ ଧରିଥିଲା। ବିଲୁଆ କାହା ଉପରେ ବସିଥିଲା? ପିଢ଼ା ଉପରେ ବସିଥିଲା। ବିଲୁଆ କ'ଣ ଭାବିଲା? ବିଲୁଆ ଭାବିଲା ପେଟେ ଖାଇବ। ଶେଷରେ କ'ଣ ହେଲା? ଶେଷରେ ଡବା ଖାଲି। ଆସ ଛବି ଦେଖିବା। ପ୍ରଥମେ ଡାଳ ଅଛି, ତାପରେ ଢୋଲ ଅଛି, ତାପରେ ଡଙ୍ଗା ଅଛି। ଇଏ ଜଟ, ବାବାଜୀଙ୍କର ଜଟ। ଇଏ ଜାଲ, ଜିଭ, ଶଗଡ଼, ମାଙ୍କଡ଼, କଢ଼, ଫୁଲ କଢ଼ଟେ। ଛବି ସହ ଆମେ ଦେଖିବା। ଏଇଟା ପଇଡ଼ରେ ଜଳ ଅଛି। ପେନ୍ଟିକୁ ଆମେ ଧରୁ। ଘରର ଛପର, ଘର ସହିତ ଛପରର ସମ୍ପର୍କ ଅଛି। ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଡ, ଢ, ଧ, ଜ ଅକ୍ଷର ଯେଉଁ ଶବ୍ଦରେ ଅଛି, ତା ତଳେ ଆମେ ଗାର ଦେବା। ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ତାପରେ ଆମେ କ'ଣ କରିବା ନା ଗାର ଭିତରେ ଯେମିତି ଟ ଲେଖା ହେଇଛି, ସେମିତି 4-5 ଥର ଟକୁ ଲେଖିବା, ଲକୁ ଲେଖିବା, ଳକୁ ଲେଖିବା। ତେବେ ଜାଣିଲ ପିଲାମାନେ?